ଅର୍ଗସ୍ ନ୍ୟୁଜ୍ର ଆମ ଅଞ୍ଚଳରେ 4 ମାସ ତଳେ ଅର୍ଗସ୍ ନ୍ୟୁଜ୍ ସମାଜସେବା ମାଧ୍ୟମରେ ଗୋଟେ କାର୍ଯ୍ୟକ୍ରମ କରିଥିଲା ଯାହା ଦ୍ୱାରା ଆମର ଅଞ୍ଚଳରେ ପ୍ରାୟ ଗୋ ଆଧାରିତ ଯେଉଁ ବିଭିନ୍ନ ପ୍ରଡ଼କ୍ଟ ସବୁ ବାହାରୁଛି ତାକୁ ବି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସେମାନେ ଆଣିକରି ଦେଖାଇଥିଲେ ଆଉ ପ୍ରତି ଗାଁରେ ମାନେ ଯେଉଁ କେମିତି ମାନେ ଗାଁ କମିଟି ଦ୍ୱାରା ଆଉ କେମିତି ଗାଁର ଉନ୍ନତି ହେଉଛି ସେ ବିଷୟ ବି ଆମର ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଦେଖିଆଯାଉଛି ସମାଜ ବିଶେଷ କରି ସମାଜସେବା ନାଁରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଅର୍ଗସ୍ ନ୍ୟୁଜ୍ର ସେଇଟା ବହୁତ ପ୍ରଭାବଶାଳୀ ଏବଂ ଆଉ ସେ ମାନେ କାର୍ଯ୍ୟକ୍ରମ ଦ୍ୱାରା ଲୋକ ବହୁତ ପ୍ରଭାବ ପ୍ରଭାବିତ ହେଉଛନ୍ତି ଏବଂ ବହୁତ ଖୁସି ବି ହେଉଛନ୍ତି ମୁଁ ଏଇ କାର୍ଯ୍ୟକ୍ରମକୁ ଆସିବା ଦ୍ୱାରା ବହୁତ ଖୁସି କାହିଁକିନା ଆମର ଏଇ କାର୍ଯ୍ୟକ୍ରମରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଯିଏ ଅଛନ୍ତି ଆଉ ତାଙ୍କର ମାର୍ଗଦର୍ଶନ ଶୁଣିକରି ବହୁତ ଖୁସି ଲାଗିଲା ଆଉ ଆମର ଯେଉଁ ଅର୍ଗାନିକ ଜୈବିକ କୃଷିର ସାବରମତୀ ଭଉଣୀ ଆସିଛନ୍ତି ସେମାନେ ତାଙ୍କ କଥା ମାନେ ଶୁଣିକରି ବହୁତ ଖୁସି ହେଲା ଅର୍ଗସ୍ ନ୍ୟୁଜ୍ ଦ୍ୱାରା ଏଇଭଳିଆ ଆୟୋଜନ ହୋଇଥିବା ଏଇଭଳିଆ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଏଇଭଳିଆ ଆଗକୁ ଅର୍ଗସ୍ ନ୍ୟୁଜ୍ ଏଇଭଳିଆ କାର୍ଯ୍ୟକ୍ରମ ପାଳନ କରୁ ଆଉ ନୂଆ ନୂଆ ଲୋକଙ୍କୁ ଯୋଡ଼ିକିରି ଆଉ ତାର ମାନେ ବିକାଶର ରାସ୍ତା ଆଗକୁ ଆଗେଇ ନେଉ ସେଥିପାଇଁ ଆମେ ଅର୍ଗସ୍ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେଉଛୁ।